ସଂଘର୍ଷ ସଂଘାତ ମଧ୍ୟରୁ ସୃଷ୍ଟି ହୋଇଥାନ୍ତି ଜନନେତା। ଦୂରଦୃଷ୍ଟି ଓ ଅଧ୍ୟବସାୟ ବଳରେ ସେମାନେ ଲେଖିଥାନ୍ତି ଦେଶ ଓ ଜାତିର ଇତିହାସ। ସେଭଳି ଜଣେ ଜନନେତା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଗୋଟିଏ ସାଧାରଣ ପରିବାରରେ ଜନ୍ମ ନେଇ ନିଜର ଅସାଧାରଣ ବ୍ୟକ୍ତିତ୍ୱ ବଳରେ ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିରେ ସେ ଏପରି ଛାପ ଛାଡ଼ିଯାଇଛନ୍ତି ଯାହା ତାଙ୍କୁ ଅମର କରିଦେଇଛି। ଗରିବ ଅସହାୟ ବ୍ୟକ୍ତିଙ୍କ ଦୁଃଖ ଦୂର କରିବା ପାଇଁ ତାଙ୍କ ନିଷ୍ଠାପର ପ୍ରୟାସ ଓ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆଜି ବି ଉଦାହରଣ ହୋଇ ରହିଛି। 93ତମ ଜନ୍ମ ଜୟନ୍ତୀ ଅବସରରେ ଏହି ଯୋଗ ଜନ୍ମା ଜନନେତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଜାନକୀ ବଲ୍ଲଭ ପଟ୍ଟନାୟକ, ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିର ତ୍ରିବେଣୀ ସଂଘ। ଉଚ୍ଚକୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ପୁରୁଷକାର ମୋର ଅଧୀନ। ବେଣୀ ସହାରମ ନାଟକରେ ମହାବୀର କର୍ଣ୍ଣଙ୍କ ଏହି ସଂଳାପ କେବଳ ଜାନକୀ ବଲ୍ଲଭଙ୍କ ମୂଳମନ୍ତ୍ର ନଥିଲା, ବରଂ ନିଜ କର୍ମ ମାଧ୍ୟମରେ ସେ ଏହାକୁ ପ୍ରମାଣିତ କରିଥିଲେ। ଗୋଟିଏ ପଟେ ସାହିତ୍ୟ ଓ ସାମ୍ବାଦିକତା, ଅନ୍ୟପଟେ ରାଜନୀତି, ପ୍ରତିଟି କ୍ଷେତ୍ରରେ ସଫଳତାର ଶିଖର ଛୁଇଁପାରିଥିଲେ ସେ। 70ର ଦଶକର ଆରମ୍ଭରେ ରାଜନୈତିକ ମୈଦାନରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଜାନକୀ ବଲ୍ଲଭ। 1971ରେ ସାଂସଦ ଭାବେ ନିର୍ବାଚିତ ହେବା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଥିଲା ତାଙ୍କ ସଫଳତାର ପ୍ରଥମ ପାହାଚ। 1980 ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସକୁ ଯେଉଁ ସଫଳତା ଆଣିଦେଲେ ତାହା ଥିଲା ତାଙ୍କ ଚମତ୍କାରିତା। ଜାନକୀଙ୍କ ସାଙ୍ଗଠନିକ ଦକ୍ଷତା ଉପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଶ୍ୱାସ ତାଙ୍କୁ ଶ୍ରମ, ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ବିଭାଗର କ୍ୟାବିନେଟ୍ ମନ୍ତ୍ରୀପଦ ଆଣିଦେଲା। ଲୋକସଭା ନିର୍ବାଚନରେ ବିପୁଳ ସଫଳତା ପରେ ହୋଇଥିଲା ଓଡ଼ିଶା ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଜାନକୀଙ୍କ ନେତୃତ୍ୱରେ କଂଗ୍ରେସର ବିପୁଳ ବିଜୟ ହେଲା। ଜାନକୀ ପଟ୍ଟନାୟକ ସର୍ବସମ୍ମତିରେ ବିଧାୟକ ଦଳ ନେତା ହୋଇ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଲେ। 1985ରେ ମଧ୍ୟ ଜାନକୀଙ୍କ ନେତୃତ୍ୱରେ ଦଳ ବିଜୟ ଲାଭ କଲା ଓ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ସେ। ସେହିପରି 1995 ବିଧାନସଭା ନିର୍ବାଚନ ଜାନକୀଙ୍କ ନେତୃତ୍ୱରେ ଲଢ଼ିଲା କଂଗ୍ରେସ, ହେଲେ ଏଥର ସେ ନିଜେ ନ ଲଢ଼ି ନେପଥ୍ୟରେ ଏମିତି ଗୋଟି ଚାଳନା କଲେ ଯେ କଂଗ୍ରେସ ନିର୍ବାଚନ ଜିତି ସରକାର ଗଢ଼ିଲା ଓ ତୃତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଜାନକୀ। 2004ରେ ପୁଣି ଥରେ ବିଧାନସଭାକୁ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ଭାବେ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ତୁଲାଇଥିଲେ। 2009ରୁ 2014 ଯାଏଁ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ସେ। ଓଡ଼ିଶାକୁ ଏକ ଶିଳ୍ପ ବିକଶିତ ରାଜ୍ୟରେ ପରିଣତ କରିବାରେ ଥିଲା ଜାନକୀ ବଲ୍ଲଭଙ୍କ ବଳିଷ୍ଠ ଯୋଗଦାନ। ହଜାରେ ଦିନରେ ହଜାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଦେଇଥିବା ଆହ୍ୱାନ ଯୋଗୁଁ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପର ବିପ୍ଳବ ହୋଇଥିଲା ଓଡ଼ିଶାରେ। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ମଧ୍ୟ ସେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ତାଙ୍କରି ସମୟରେ ରାଜ୍ୟରେ କୃଷିର ବିକାଶ ପାଇଁ ନୂଆ ଓ ପ୍ରଗତିଶୀଳ କୃଷିନୀତି ପ୍ରଣୟନ କରାଯାଇଥିଲା। ଓଡ଼ିଶାରେ ଆଜି ଯଦି ମୁଣ୍ଡ ପିଛା ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଥାଏ ତାହା ସମ୍ଭବ ହୋଇଛି ଓମ୍ଫେଡ୍ ଯୋଗୁଁ। ତେବେ ଓମ୍ଫେଡ୍ ପ୍ରତିଷ୍ଠା ହୋଇଥିଲା 1980ରେ, ଯେତେବେଳେ ଜାନକୀ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିପରି ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଓପେଲଫେଡ୍ ମଧ୍ୟ ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ହୋଟେଲ ଏକ ଶିଳ୍ପ ବୋଲି ଘୋଷଣା କରିବା ସହ ଉଦ୍ୟୋଗୀମାନଙ୍କୁ ହୋଟେଲ ବସାଇବାକୁ ସେ ପ୍ରୋତ୍ସାହିତ କରିଥିଲେ। ସିନେମା ଶିଳ୍ପର ବିକାଶ ପାଇଁ ତାଙ୍କରି ସମୟରେ ସ୍ଥାପିତ ହୋଇଥିଲା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା ଓ କଳିଙ୍ଗ ଷ୍ଟୁଡିଓ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ କରିବାକୁ ତାଙ୍କର ଯେତିକି ଉଦ୍ୟମ ଥିଲା, ଗରିବଙ୍କ କଲ୍ୟାଣ ପାଇଁ ସେତିକି ଥିଲା ଦରଦ। ଆଦିବାସୀ ଓ ମରୁଡ଼ି ପ୍ରବଣ ଅଞ୍ଚଳରେ 2 ଟଙ୍କିଆ ଚାଉଳ ଯୋଜନା ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବଡ଼ କାର୍ଯ୍ୟକ୍ରମ। ସେହିପରି ଆଦିବାସୀ ବହୁଳ ଅଞ୍ଚଳର ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ଉଦ୍ଦେଶ୍ୟରେ 1995 ଜୁଲାଇରେ ପ୍ରଥମେ ଓଡ଼ିଶାରେ ଆରମ୍ଭ କରାଯାଇଥିଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ବିଚକ୍ଷଣ ରାଜନେତା
जने समाज संस्कारक भावे जानकी बल्लभ जेतिकि जनाशुना थिले जने सुसाहित्यिक ओ संस्कृत विशारद भावे थिला तांकर सेतिकि ख्याति राज्यर कला संस्कृति ठारु आरंभ करि क्रीडा क्षेत्रर विकास पर्यंत सबुठि लंबिछि तांकर अभुला स्वाक्षर। ब्युरो रिपोर्ट, कनक न्यूज।